ବର୍ଷା ପ୍ରଭାବ ଯୋଗୁଁ ଗାଁରେ ଥିବା ପୋଖରୀ ଏବଂ ଗଡ଼ିଆ ଗୁଡ଼ାକରେ ଜଳସ୍ତର ହ୍ରାସ ପାଇଛି। ପଶୁପକ୍ଷୀମାନେ ମଧ୍ୟ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ପାନୀୟ ଜଳର ବ୍ୟବସ୍ଥା ନକଲେ ମଣିଷ ଏବଂ ପଶୁପକ୍ଷୀମାନେ ଅଂଶୁଘାତର ଶିକାର ହୋଇ ବହୁତ ମରିବାର ଆଶଙ୍କା ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ପାଇଁ ସାଧାରଣ ଦାବି ହେଉଛି। ବାହାରେ ନା ଜଳର ସୁବିଧା ଅଛି, ନା ଘରେ ଆଜ୍ଞା କରେଣ୍ଟର ସୁବିଧା ଅଛି, ନା ଆଜ୍ଞା କୋପ ଖରା ସମ୍ଭାଳି ହେଉଛି। ସରକାର ଆମେ କହିବାକୁ ଚାହିଁବୁ ଯେ ଏଠି ଟିକେ ଜଳର ସୁବିଧା କରାଯାଉ, ଟିକେ ଘର ଆମର ସାହି ଭିତରେ କିମ୍ବା ରୋଡ଼ ସାଇଡ଼୍ରେ ଜଳର ସୁବିଧା ଟିକେ ହେଉ, ବୋରିଙ୍ଗ ୱାଲ୍ ଏସବୁ ଲାଇନ୍ ପାଣି କଲେକ୍ସନ୍ ଠିକ୍ଠାକ୍ ମିଳୁ। ଆଉ ପ୍ରଥମ ସମସ୍ୟା ଆଜ୍ଞା ବିଜୁଳି ସମସ୍ୟା, ସେ ସମସ୍ୟା ଆମକୁ ଯଦି ଟିକେ କମନ୍ତା ତାହେଲେ ଆମ ହେଉଛୁ ଟିକେ ଭଲ ହୁଅନ୍ତା ଆଜ୍ଞା।